ଭାଇ ଆଣିଛି ଦେଶୀ ଚିକେନ୍ ସ୍ପେଶାଲ ମୋ ପାଇଁ ଆଣିଥିଲେ ଆଉ କ'ଣ କେଉଁମାନେ ଖାଉଛନ୍ତି ଦେଖନ୍ତୁ ଦିଦି ଆମର ସ୍ପେଶାଲ ଗେଷ୍ଟ ପିକୁ ଏଟା ଆଉ ଏପଟେ ଜିତୁ ଏଟା ମୋ ପାଖରୁ ନା ପାଖରୁ ଖାଇଦେବା ଆଉ ଭାତ ତ ଖିଆ ସରିଲାଣି କିନ୍ତୁ ଭାଇରେ ଯାଇଥିଲେ କେଉଁ ହୋଟେଲ ସେଇଠୁ ମୁଁ ଅଛି ବୋଲି ନେଇ ଆସିଲେ ଗୋଟେ ଖୁସିଆ ତ ଖାଇଦେବା ଦେଖେ କେମିତି କ'ଣ ଲାଗୁଛି କେମିତି ଲାଗୁଛି ଆଉ ଗୋଟେ ଛୁଆ ଦେଖ କେମିତି ଖାଉଛି ଭଲ ଲାଗୁଛି ଉଡେଇ ଦିଅ କେମିତି ଲାଗିଲା ଝିଅ ଫାଷ୍ଟ ପାର୍ଟିରେ ପୁରେଇ ଦେଲି ମାନେ ଆରାମସେ ଭାଇ ଆଣିଛି ପୁରା ସୁନ୍ଦର ଭାବରେ ଭାଇ ଆଣିଛି ମାନେ ଟେଷ୍ଟ ଥିବ ଆଉ ସେଥିଲାଗି ମୋ ପାଇଁ ଆଣିକି ଆଇଛି ମାନେ କ'ଣ ଭଲ ଲାଗୁନି ଖାଇ ସାରିଲା ମାନେ ଯୋଉ ଆଇଁସିଆ ଗନ୍ଧ ପାଟିଟା ଏତେ ମାନେ ଗନ୍ଧ ହେଉଛି ମୁଁ ଧୋଇ ହେବାକୁ ଚାହୁଁଛି ଖାଇବି ମତେ ଭଲ ଲାଗିଲାନି ବୋଲି ମୁଁ କହିଲି କଣ୍ଟେଇ ଅଛି ଘରେ ଆଉ ଜିତ ଅଛି ମୁଁ ନେଇଯାଏ ସେମାନେ ଖାଇବେ ସିଝିଲେ କଣ ଟେଷ୍ଟ ସବୁ ସମାନ ହେଇଯିବ ନା।